ଭୀଷ୍ମଙ୍କ ପ୍ରତିଜ୍ଞା ପରେ ଖାଲି ପଡ଼ିଥିଲା ହସ୍ତିନାପୁରର ସିଂହାସନ। କଣ ଆପଣ ଜାଣିଛନ୍ତି ଧୃତରାଷ୍ଟ୍ର ଜନ୍ମରୁ କାହିଁକି ଅନ୍ଧ ଥିଲେ ଏବଂ ପାଣ୍ଡୁ କାହିଁକି ରୋଗାକ୍ରାନ୍ତ ହୋଇଥିଲେ? ଭୀଷ୍ମଙ୍କ ପ୍ରତିଜ୍ଞା ପରେ ରାଜା ଶାନ୍ତନୁଙ୍କ ଅନ୍ୟ ପୁଅ ବିଚିତ୍ର ରାଜା ହେଲେ, କିନ୍ତୁ ବିନା ସନ୍ତାନରେ ତାଙ୍କର ମୃତ୍ୟୁ ହେଲା। ବଂଶ ରକ୍ଷା କରିବା ପାଇଁ ଭୀଷ୍ମ ନିଜ ମାତା ସତ୍ୟବତୀଙ୍କ ଠାରୁ ଅନୁମତି ନେଇ ମହର୍ଷି ବ୍ୟାସଦେବଙ୍କୁ ଡକାଇଲେ। ବ୍ୟାସଦେବଙ୍କ ତେଜସ୍ୱୀ ଏବଂ ଭୟଙ୍କର ରୂପ ଦେଖି ରାଣୀ ଅମ୍ବିକା ଭୟରେ ତାଙ୍କ ଆଖି ବନ୍ଦ କରିଦେଇଥିଲେ। ସେହି କାରଣରୁ ତାଙ୍କ ପୁଅ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ଦ୍ୱିତୀୟ ରାଣୀ ଅମ୍ବାଳିକା ମଧ୍ୟ ବ୍ୟାସଦେବଙ୍କ ତେଜସ୍ୱୀ ରୂପ ଦେଖି ଭୟରେ ଧଳା ପଡ଼ି ଯାଇଥିଲେ। ଫଳରେ ତାଙ୍କ ପୁଅ ପାଣ୍ଡୁ ରୋଗାକ୍ରାନ୍ତ ଏବଂ ଦୁର୍ବଳ ଶରୀର ନେଇ ଜନ୍ମ ନେଇଥିଲେ। କିନ୍ତୁ ଦାସୀ ଜଣକ ଶାନ୍ତ ଏବଂ ଭୟମୁକ୍ତ ହୋଇ ବ୍ୟାସଦେବଙ୍କ ସେବା କରିଥିବାରୁ ତାଙ୍କ ପୁଅ ବିଦୁର ଏକ ମହାନ ଜ୍ଞାନୀ ହୋଇ ଜନ୍ମ ନେଲେ। ଏହିପରି ଭାବରେ ତିନି ଭାଇ ଜନ୍ମ ହେଲେ, କିନ୍ତୁ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ହୋଇଥିବାରୁ ସେ ରାଜଗାଦିରେ ବସି ପାରିଲେ ନାହିଁ ଏବଂ ପାଣ୍ଡୁ ରୋଗାକ୍ରାନ୍ତ ଥିଲେ। ତେବେ ହସ୍ତିନାପୁରର ରାଜା କିଏ ହେଲେ ଏବଂ କେମିତି ଜନ୍ମ ହେଲେ 100 କୌରବ, ଏସବୁ ଜାଣିବା ପାଇଁ ଦେଖନ୍ତୁ ପାର୍ଟ 3। ଯଦି ଆପଣଙ୍କୁ ପାର୍ଟ 3 ଦରକାର, ତେବେ କମେଣ୍ଟରେ ନିଶ୍ଚୟ ପାର୍ଟ 3 ଲେଖନ୍ତୁ। ଜୟ ଜଗନ୍ନାଥ।